କାଜୁ ବର୍ଫି ଖାଇବାକୁ ସମସ୍ତେ ଭଲ ପାଆନ୍ତି, ହେଲେ ଏହାକୁ ପ୍ରାୟ ଘରେ କେହି ତିଆରି କରନ୍ତି ନାହିଁ। ଆପଣ ଏହାକୁ ସହଜରେ ଘରେ ତିଆରି କରିପାରିବେ। ଘର ତିଆରି ବର୍ଫିର ମଧ୍ୟ ସ୍ୱାଦ ନିଆରା। ଆସନ୍ତୁ ଆଜି ଜାଣିବା କାଜୁ ବର୍ଫି କେମିତି ପ୍ରସ୍ତୁତ ହୁଏ। ତେବେ ଆଉ ଲେଟ୍ ନ କରି ଏଥିପାଇଁ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ନୋଟ୍ କରନ୍ତୁ। କାଜୁ, ଚିନି ଏବଂ ଘିଅ କିପରି ପ୍ରସ୍ତୁତ କରିବି ଆସନ୍ତୁ ଜାଣିବା। ପ୍ରଥମେ କାଜୁକୁ ଖରାରେ ଶୁଖାଇ ଦିଅନ୍ତୁ। ଏଥିରେ ଥିବା ଜଳୀୟ ଅଂଶ ଶୁଖିଯିବା ପରେ ଗ୍ରାଇଣ୍ଡର୍‌ରେ କାଜୁଗୁଡ଼ିକୁ ଗୁଣ୍ଡ କରିଦିଅନ୍ତୁ। କାଜୁ ଗୁଣ୍ଡ କରି ଏକ ପାତ୍ରରେ ରଖିଦିଅନ୍ତୁ। ତାପରେ କରେଇରେ ଚିନି ପକାଇ ସେଥିରେ ଅଳ୍ପ ପାଣି ଦେଇ ଚିନି ସମ୍ପୂର୍ଣ୍ଣ ତରଳିବା ପର୍ଯ୍ୟନ୍ତ ଗୋଳାନ୍ତୁ। କାଜୁ ଭଲରେ ମିଶିଗଲା ପରେ ଏକ ପାତ୍ରରେ ଘିଅ ଲଗାଇ କାଜୁ ପେଷ୍ଟକୁ କାଢ଼ି ଦିଅନ୍ତୁ। ଏହାକୁ ପୁରା ଥଣ୍ଡା ନକରି ଏକ ଜରି କିମ୍ବା ଚପିଂ ବୋର୍ଡରେ କିଛି ଘିଅ ଲଗାଇ ଗାଢ଼ା ହୋଇଥିବା କାଜୁ ପେଷ୍ଟକୁ ସେଥିରେ ପକାଇ ଧୀରେ ଧୀରେ ବେଲି ଦିଅନ୍ତୁ। ଅଧିକ ପତଳା କରି ବେଲିବେ ନାହିଁ। ତାପରେ ବର୍ଫି ସୁନ୍ଦର ଦିଶିବା ପାଇଁ ସେଥିରେ ବଜାରରେ ମିଳୁଥିବା ସିଲଭର ପେପର ଲଗାଇପାରିବେ। ଏହାପରେ ବେଲିଥିବା କାଜୁ ପେଷ୍ଟକୁ ଥଣ୍ଡା ହେଲା ପରେ ଏହାକୁ ବର୍ଫି ଭଳି କାଟି ଦିଅନ୍ତୁ। ଏହାପରେ ପରଷନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କାଜୁ ବର୍ଫି କିପରି ପ୍ରସ୍ତୁତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ୍ ୟୁ।